ସଫଳତାର ଶୀର୍ଷରେ ଆରିହନ୍ତ ଏକାଡେମୀ। ଚଳିତ ବର୍ଷ କିଛି ଦିନ ପୂର୍ବେ ରାଜ୍ୟର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାର ଫଳ ପ୍ରକାଶ ପାଇଥିଲା। ଏଥିରେ ଭଦ୍ରକ ସହରାଞ୍ଚଳରେ ଅବସ୍ଥିତ ଆରିହନ୍ତ ଏକାଡେମୀ ତରଫରୁ 55 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 29 ଜଣ ପ୍ରଥମ ଶ୍ରେଣୀ ଏବଂ 24 ଜଣ ଦ୍ୱିତୀୟ ଶ୍ରେଣୀରେ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଏକାଡେମୀର ନିର୍ଦ୍ଦେଶକ ସୁରେଶ କୁମାର ସ୍ୱାଇଁଙ୍କ କହିବା ଅନୁସାରେ ଗୁଣାତ୍ମକ ଶିକ୍ଷାଦାନ ଏବଂ ଶୃଙ୍ଖଳିତ ଶିକ୍ଷା ପରିବେଶ ଛାତ୍ରଛାତ୍ରୀମାନଙ୍କୁ ଏପରି ସଫଳତା ଆଣିଦେଇଛି। ଏହି ପ୍ରକ୍ରିୟା ଆଗାମୀ ଦିନରେ ଜାରି ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହାପରେ ଏହି ଏକାଡେମୀରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀମାନେ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ମଞ୍ଜୁରୀ ରୋଡ ଗ୍ରାମରେ ଦୁର୍ଘଟଣା, ଏକାଦଶ କ୍ରିୟା ଲାଗି ସାହାଯ୍ୟ କଲେ ସମାଜସେବୀ। ଭଦ୍ରକ ମଞ୍ଜୁରୀ ରୋଡ ଗାଁରେ ଦୁର୍ଘଟଣାରେ ପାହା ହରାଇଥିବା ସରୋଜିନୀ ନାୟକ, ବୟସ 40। ଏ ଖବର ପାଇ ପହଞ୍ଚିଥିଲେ ସମାଜସେବୀ ତଥା ଅଧ୍ୟାପକ ସୁଦେଶ କୁମାର ପରିଡ଼ା ଏବଂ ତାଙ୍କ ସେବା ଗ୍ରୁପ, ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ଏକାଦଶ କ୍ରିୟା ପାଇଁ ସମସ୍ତ ପ୍ରକାର ସାହାଯ୍ୟ କରିବେ। ତେବେ ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ସମସ୍ତ ରାସନ ସାମଗ୍ରୀ ସହ ପରିବାପତ୍ର ମଧ୍ୟ ଦେଇଛନ୍ତି। ପ୍ରଶାସନକୁ ଅନୁରୋଧ, ଏବେ ଏହି ବେହେସାରା 5 ଝିଅଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବାକୁ। ସରୋଜିନୀ ନାୟକଙ୍କ 5 ଝିଅ ରହିବା ପାଇଁ ନା ଅଛି ଘର, ନା ଅଛନ୍ତି ପାଖରେ ବାପା ଆଉ ମା। ଏହିଭଳି ବିପତ୍ତି ସମୟରେ ସୁଦେଶ ପରିଡ଼ା ଏବଂ ତାଙ୍କ ସେବା ଗ୍ରୁପଙ୍କ ସାହାଯ୍ୟ ନିଶ୍ଚୟ ପ୍ରଶଂସାର ପାତ୍ର। ଭଦ୍ରକରୁ ସରୋଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଜୀବିକା ବୁଡ଼ିଲା ଚାଷୀର, ଚାଷୀଙ୍କ ଦୁଃଖ ବୁଝୁଛି କିଏ? ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଶହ ଶହ ଏକର ଚାଷଜମି ବୁଡ଼ି ରହିଛି ପାଣିରେ। ଭଣ୍ଡାରୀପୋଖରୀ ଠାରୁ ଆଖୁଆପଦା ପର୍ଯ୍ୟନ୍ତ ଚାଷଜମି ସବୁ ଲଘୁଚାପ ଜନିତ ବର୍ଷା ପାଣିରେ ବୁଡ଼ି ରହିଛି। ବର୍ତ୍ତମାନ କରୋନା ସମୟରେ ଚାଷୀମାନେ ଅଭାବ ଅନାଟନ ଭିତରେ ରହୁଛନ୍ତି, କିନ୍ତୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଜମି ହଳ କରିବା ସହିତ ଧାନ ରୁଆ, ସାର ପକାଇବା ସବୁ କାମ ସାରିଥିଲା ବେଳେ ଲଘୁଚାପ ଜନିତ ବର୍ଷାରେ ଜମିଗୁଡ଼ିକ ଦୀର୍ଘଦିନ ପାଣିରେ ବୁଡ଼ି ରହିବା ଯୋଗୁଁ ଧାନ ଗଛ ସବୁ ପଚି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଚାଷୀ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିବା ଛଡ଼ା କିଛି ଉପାୟ ନାହିଁ। ପ୍ରତିବର୍ଷ ଧାନ ଗଛ ପାଣିରେ ବୁଡ଼ି ରହି ନଷ୍ଟ ହେଉଥିବା ବେଳେ ପ୍ରଶାସନ ଜଳ ନିଷ୍କାସନ ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। ଜମିଗୁଡ଼ିକୁ ଲାଗି ଯାଇଥିବା ଜାତୀୟ ରାଜପଥ ଜଳ ଅବଧର କାରଣ ବୋଲି ଚର୍ଚ୍ଚା ହେଉଥିଲେ ବି ପ୍ରଶାସନର ଏଥିପ୍ରତି ଦୃଷ୍ଟି ନାହିଁ। ଯଦି ସରକାରଙ୍କ ଦ୍ୱାରା ସ୍ଥାୟୀ ପ୍ରତିକାର ଏବଂ କ୍ଷୟକ୍ଷତିର ବ୍ୟବସ୍ଥା ଯଥାଶୀଘ୍ର କରା ନଯାଏ ତାହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସୂଚନା ମିଳିଛି। ଭଣ୍ଡାରୀ ପୋଖରୀରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, କୁସୁମ ଟିଭି। ପୁଣି ଭାଲୁର ଆତଙ୍କ, ଭବାନୀପାଟଣା ସଦର ମହକୁମାରେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ। ଗତ କିଛି ଦିନ ତଳେ ସହରର ମାଂସ ବଜାର ଭିତରେ ଗୋଟିଏ ଭାଲୁ ଜଙ୍ଗଲରୁ ଆସି ଆତଙ୍କ ଖେଳାଇଥିଲା। ତେବେ ସ୍ଥାନୀୟ ଜନସାଧାରଣ ଓ ବନ ବିଭାଗଙ୍କ ଚେଷ୍ଟାରେ ଭାଲୁଟିକୁ ଆହତ କରାଯାଇଥିଲା, କିନ୍ତୁ ତାହାର ଗୋଟେ ସପ୍ତାହ ନ ପୂରୁଣୁ ପୁଣି ଆଉ ଗୋଟିଏ ଭାଲୁ ସହର ଭିତରକୁ ପଶିଆସି ଆତଙ୍କ ଖେଳାଇ ଚାଲିଛି। ଦୀର୍ଘ 48 ଘଣ୍ଟା ପରେ ମଧ୍ୟ ବନ ବିଭାଗର କୌଣସି ମତେ ଏହି ଭାଲୁଟିକୁ ଆୟତ୍ତାଧୀନ କରିପାରିନଥିଲେ। ବାରମ୍ବାର ଏପରି ଜଙ୍ଗଲରୁ ସହର ଭିତରକୁ ବନ୍ୟପ୍ରାଣି ପ୍ରବେଶ କରିବା କାରଣ କ'ଣ, ଯେଉଁଥିରେ କି ମାନବ ଜୀବନ ଅସୁରକ୍ଷିତ ଓ ବନ୍ୟ ଜୀବଜନ୍ତୁ ବି ଅସୁରକ୍ଷିତ। ଅନେକ ସମୟରେ ଦେଖିବାକୁ ମିଳୁଛି ବନ୍ୟ ଜୀବଜନ୍ତୁମାନଙ୍କୁ ପିଟି ପିଟି ମାରିଦେବାର, ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ଭାଲୁଟି ହିଂସ ହୋଇ ଅନେକ ଲୋକଙ୍କୁ କ୍ଷତବିକ୍ଷତ କରିଛି, ଯେଉଁଥିରେ କି 6 ଜଣ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲା ବେଳେ ଗୁରୁତର ଜଣଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଏହି ବିଷୟରେ ଆମ ପ୍ରତିନିଧି ସ୍ଥାନୀୟ ବନ ବିଭାଗ ଅଧିକାରୀଙ୍କୁ ପଚାରିଥିଲେ ବାରମ୍ବାର ସହର ଭିତରକୁ କେମିତି ଓ କାହିଁକି ବନ୍ୟଜନ୍ତୁ ପ୍ରବେଶ କରୁଛନ୍ତି, ଏଥିରେ ସେ ସନ୍ତୁଷ୍ଟଜନକ ଉତ୍ତର ଦେଇନଥିଲେ। ସୂଚନା ଅନୁଯାୟୀ ଆଜି ସକାଳୁ ଭାଲୁଟି ସ୍ଥାନୀୟ କୁଶା ଡଙ୍ଗର ଦେଇ ଜଙ୍ଗଲ ଭିତରକୁ ଫେରିଯାଇଥିଲା। କଳାହାଣ୍ଡିରୁ ମମତା ପଣ୍ଡାଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଡାକମଣ୍ଡଳର 41ତମ ପ୍ରତିଦାସ ଦିବସ ପାଳନ ହୋଇଯାଇଛି।
ए प्रतिष्ठा दिवस अवसर में मुख्य महाडाकपाल कर्णेल जलेश्वर कुंवर मुख्य अतिथि भाव जोग देते भद्रक डाकमंडल जिलार क्षण अनुकूल में निरंतर भाव सेगवा जुबई आसुवर सर्वप्रथमे शुभेच्छा जनाइले। कोरोना समय भद्रक डाकमंडल कार्यरत कर्मचारी सम्मान जनाइले। कर्मचारी माने लॉकडाउन शटडाउन समय कोरोना महामारी को खातिर नक जनसाधारण को विभिन्न प्रकार सेवा जोगाई आसुछन्ति। भद्रकु सूरज खान का रिपोर्ट कुसुम टीवी। कोरोना पाई फिका पड़ी भद्रक जिलार ऐतिहासिक बाबा बुढ़ा और टुका गणेश पूजा विघ्न विनाशों पूजा विघ्न सृष्टि करी कोरोना महामारी पाई प्रशासनिक कटकणा गणेश पूजा को फिका करी केतक स्थान तो परंपरा मध्य भांगी। भद्रक जिलार ऐतिहासिक बाबा बुढ़ा गणेश टुका गणेश और पिला गणेश अन्य समस्त मंडप और अनुष्ठान पूजा को अनुमति मिलना प्रशासनिक नियम को सम्मान जनाई मंडप और अनुष्ठान गुड़िक निरंबर भाव पूजा करुछंती। पिला गणेश टोका गणेश और बुढ़ा गणेश भद्रक सहर बेस प्रसिद्ध लाभ करिछि। एक मास धरी चले एही तीन ठाकुरों पूजा पूजारु भसाणी पर्यंत बेस आडंबर सहकार पालित हुए प्रतिवर्ष किंतु एथर कोरोना कटकणा पाई सबुथिरे कटकणा लागिछि। भद्रक रे केवल स्थायी मंडप रे गणेशंक आवाहन पर प्रशासन तरफ नियम करा किंतु पुणी बदली नियम आउ मंडप रे मध्य पूजा हो पार ना बोली प्रशासन नियम करने सबु मंडप रे नोटिस लगाई। बाबा बुढ़ा गणेश और टुका गणेश मंडप रे मूर्ति निर्माण सरी मूर्ति स्थानांतर संभव हो। भद्रकु सूरज खान का रिपोर्ट कुसुम टीवी।